ଚାଲନ୍ତୁ ଦେଖିବା ପୁରଦିଆ ଗଇଁଠାଗୁଡ଼ି ପିଠା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ମୁଁ ରଖିଛି। ଏଠି ମୁଁ ହାଫ୍ କେଜି ଚାଉଳକୁ ବତୁରେଇକି ତାକୁ ଶୁଖେଇକି ଗୁଣ୍ଡ କରିକି ତା'ର ଚାଉଳର ଚୁନା ରଖିଛି। ତାପରେ ଗୋଟେ ନଡ଼ିଆକୁ ଏଠି କୋରିକି ରଖିଛି, କିଛି ଗୁଡ଼ ରଖିଛି, ଏଠି ହେଉଛି ଗୁଜୁରାତି ରଖିଛି, ଆଉ 1 ଲିଟର କ୍ଷୀରକୁ ଫୁଟେଇକି ରଖିଛି। ଏଠି ମୁଁ ଚିନି ରଖିଛି। ଆପଣ କ୍ଷୀର ବଦଳରେ ମିଲ୍କ ପାଉଡ଼ର ବି ୟୁଜ୍ କରିପାରିବେ। ମୁଁ ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ରଖିଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସେଥିରେ ଅଳ୍ପ ଟିକେ ପାଣି ଦେଉଛି। ପାଣି ଗରମ ହେଲା ପରେ ରଖିଥିବା ଗୁଡ଼କୁ ସେଥିରେ ପକାଉଛି। ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏଇଭଳି ଖୁସୁଣି ଚଲେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଛି। ଗୁଡ଼ଟି ମେଲ୍ଟ ହେଲା ପରେ ଆମେ ଏହାକୁ ଲୋ ଫ୍ଲେମ୍ରେ ରଖିବୁ। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଯିବା ପରେ ମୁଁ କୋରିକି ରଖିଥିବା ନଡ଼ିଆଟିକୁ ସେଥିରେ ପକାଇକି ଘାଣ୍ଟୁଛି। ଗୋଟେ ନଡ଼ିଆ ପାଇଁ ମୁଁ 150 ଗ୍ରାମ ଗୁଡ଼ ଏଥିରେ ୟୁଜ୍ କରିଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମୁଁ ପିଠା ପାଇଁ ପୁର ତିଆରି କରୁଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। 5ରୁ 10 ମିନିଟ୍ ଭିତରେ ଆମର ପୁର ପ୍ରସ୍ତୁତ ହେଇଯିବ। 5ରୁ 10 ମିନିଟ୍ ଭିତରେ ଆମେ ଏଇଭଳିଆ ଖୁସୁଣି ଚଲାଉଥିବା। ଖୁସୁଣି ଚଲାଇବା ଛାଡ଼ିଦେଲେ ପୁର ଲାଗିଯିବ, କଡ଼େଇରେ ଲାଗିଯିବ ଏବଂ ତା'ର ସ୍ୱାଦ କମିଯିବ। ଦେଖନ୍ତୁ, ଗୁଡ଼ ନଡ଼ିଆର ପୁର ଆମର ପ୍ରସ୍ତୁତ ହେଇ ଆସିଲାଣି। ଆପଣ ଗୁଡ଼ ବଦଳରେ ଚିନି ବି ୟୁଜ୍ କରିପାରିବେ। ଏଇ ପୁରକୁ ଆମେ ହାତରେ ଚିପିଲେ ତାହା ଅଠା ଅଠା ଲାଗୁଛି, ତେଣୁ ଏହା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଛେଚିକି ରଖିଥିବା 4ଟା ଗୁଜୁରାତିକୁ ଆମେ ଏଥିରେ ପକାଇଦେବୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଏବେ ଆମେ ଗଇଁଠା ଗୁଡ଼ି ପିଠା ପାଇଁ ଖଳି ପ୍ରସ୍ତୁତ କରିବା। ଖଳି ପ୍ରସ୍ତୁତ କରିବା ପାଇଁ ହାଫ୍ କେଜି ଚାଉଳର ଚୁନା ଗୁଣ୍ଡ ପାଇଁ ମୁଁ 1 ଲିଟର ପାଣିକୁ ଗ୍ୟାସ୍ରେ ଗୋଟେ ପ୍ୟାନ୍ରେ ବସେଇକି ଗରମ କରୁଛି। ପାଣି ଫୁଟିଲା ପରେ ସେଥିରେ କିଛି ଲୁଣ ପକାଉଛି, ଅଳ୍ପ କିଛି ଲୁଣ ପକାଉଛି। ତାପରେ ଅଳ୍ପ ଟିକେ ଚୁନାକୁ ଥଣ୍ଡା ପାଣିରେ ଗୋଳେଇକି ରଖିଥିଲି, ତାକୁ ମୁଁ ଢାଳି ଦେଉଛି। ଏବଂ ଏ ସମୟରେ ମୁଁ ଚଟୁ ଚଲେଇବି, ନହେଲେ ସିଏ ଲାଗିଯିବ, ତଳେ ମୁଣ୍ଡା ହେଇଯିବ, ଭଲ ହେବନି। ଏଇ କଞ୍ଚା ଚୁନାକୁ ଗୋଳେଇକି ଢାଳିବା ଦ୍ୱାରା ପିଠାଟି ଆମର ସଫ୍ଟ ହୋଇଥାଏ, ଖଳି ନରମ ହୁଏ, ପିଠା ମଧ୍ୟ ସଫ୍ଟ ହୁଏ। ଏବେ ଏ ଫୁଟିଲାଣି, ଏଥିରେ ଆମେ ଆସ୍ତେ ଆସ୍ତେ କରିକି ସବୁ ଚୁନାକୁ ପକେଇକି ଗୋଳେଇବା। ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଖଳି ଆମର ପ୍ରସ୍ତୁତ ହେଇଗଲା। ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ତଳକୁ ଓହ୍ଲେଇକି ରଖିଦେବା। ଦେଖନ୍ତୁ, ଖଳିଟି ପ୍ରସ୍ତୁତ ହେଲା ପରେ ମୁଁ ଆକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେଇଛି ଏବଂ ଏହାକୁ ଆମେ ମଣ୍ଡା ପିଠାରେ ପୁର ଦେଇକି ବଳିଲା ଭଳି ଛୋଟ ଛୋଟ କରି ପୁର ଦେଇକି ବଳିବା। ଏବେ ଆମର ପିଠା ଗୁଡ଼ିକ ରେଡ଼ି ହେଇଯାଇଛି। ମୁଁ ଛୋଟ ଛୋଟ ମଣ୍ଡା ପିଠା ଭଳିଆ ଭିତରେ ପୁର ଦେଇକି ଛୋଟ ଛୋଟ କରିକି ତିଆରି କରିନେଇଛି। ଏହାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ ପ୍ୟାନ୍ରେ ମୁଁ କ୍ଷୀର ବସେଇଛି। କ୍ଷୀରଟା ଫୁଟିଲା ପରେ ମୁଁ ସେଥିରେ ପିଠାକୁ ପକାଇବି। ଏବେ ମୋର କ୍ଷୀର ଫୁଟିଗଲାଣି। ମୁଁ ଏଥିରେ ଚିନି ଆଉ ଗୁଜୁରାତି ଗୁଣ୍ଡ ଆଉ ଚିନି ଦେଇଦେବି। ଏବେ ଚିନି ମେଲ୍ଟ ହେଇଗଲାଣି, କ୍ଷୀର ବି ଭଲ ଭାବରେ ଫୁଟିଗଲାଣି। ଏହା ଦେହରେ ମୁଁ ପିଠା ଗୁଡ଼ିକୁ ଯେଉଁ ଗୋଳିକି ରଖିଛି ତାକୁ ପକାଇଦେବି। ପିଠା ଗୁଡ଼ିକ ଭଲ ଭାବରେ କ୍ଷୀର ଫୁଟିଗଲେ ପିଠା ଗୁଡ଼ିକ ଉପରକୁ ଭାସିଲା ପର୍ଯ୍ୟନ୍ତ ମୁଁ ୟାକୁ ଚଟୁ ଚଟୁ ମାରୁଥିବି, ନହେଲେ ପିଠା ତଳେ ଲାଗିଯିବ। ଧୀରେ ଧୀରେ ଚଟୁ ମାରିବାକୁ ପଡ଼ିବ, ନହେଲେ ପିଠା ଗୁଡ଼ିକ ଭାଙ୍ଗିଯିବ। ପୁରା ଫୁଟିଲା ପର୍ଯ୍ୟନ୍ତ ଆକୁ କିଛି ସମୟ ଛାଡ଼ିଦେବା। ଏବେ କ୍ଷୀରରେ ପିଠା ଗୁଡ଼ିକ ଆମର ଫୁଟିଗଲାଣି ପୁରା, ଆଉ କ୍ଷୀର ଉପରକୁ ପିଠା ସବୁ ଭାସି ଉଠିଲାଣି। ହେଇ ଆମର ପିଠାଟି ହେଇଗଲାଣି, ଏବେ ପ୍ରସ୍ତୁତ ହେଇଗଲାଣି ଆମ ପିଠା। ତାପରେ ମୁଁ ଅଳ୍ପ ଟିକେ ସେଥିରେ ମିଲ୍କ ମେଡ଼୍ ଦେବି। ମିଲ୍କ ମେଡ଼୍ ଅପସନାଲ୍ ଅଛି, ଆପଣ ଦେଇପାରନ୍ତି ନ ଦେଇପାରନ୍ତି। ଭଲ ଟିକେ ସ୍ୱାଦ ପାଇଁ ମୁଁ ମିଲ୍କ ମେଡ଼୍ ଅଳ୍ପ ପକାଉଛି। କ୍ଷୀରରେ ପିଠା ଗୁଡ଼ିକ 5ରୁ 7 ମିନିଟ୍ ଫୁଟିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍, ପିଠା ଆମର ହେଇଗଲାଣି ପୁରା ପ୍ରସ୍ତୁତ। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଅଧିକ ସମୟ ଯଦି ଆକୁ କ୍ଷୀରରେ ରଖି ଫୁଟେଇବା ତାହେଲେ ପିଠା ଗୁଡ଼ିକ ଭାଙ୍ଗି ଯାଇକି କ୍ଷୀର ସହିତ ମେଲ୍ଟ ହେଇଯିବ। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ପିଠା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ଏହାକୁ ସମସ୍ତଙ୍କୁ ସର୍ଭ କରିବା। ପିଠା ଏବେ ଆମର ଥଣ୍ଡା ହୋଇଗଲାଣି। ସାଧାରଣତଃ ଏଇ ପିଠା ଥଣ୍ଡା ହେଇଗଲେ ଖାଇବାକୁ ବେଶୀ ଭଲ ଲାଗିଥାଏ। ଆପଣମାନେ ଘରେ ବନେଇକି ଏଇଭଳିଆ ପିଠା ଖାଆନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।